टीवी। नमस्कार, यूट्यूब रो दर्शक मानको अनेक अनेक शुभेच्छा जणे यूटीवी रो कार्यक्रम आरंभ करूछु। संबलपुर रो स्थानीय चंद्रशेखर बेहरा जिला स्कूल सम्मिलनी कक्ष रे जिला प्रशासन एवं शिक्षा विभाग रो मिलित उद्यम रे प्रयास कार्यक्रम अनुष्ठित होइछिला। ପିଲାମାନେ କିପରି ଭଲ ପାଠ ପଢ଼ିବେ, ତାଙ୍କର ରେଜଲ୍ଟ କେମିତି ଉଚ୍ଚମାନର ହେବ, ମନିଟରିଂ କେମିତି କରାଯିବ, ଶିକ୍ଷକମାନେ କେମିତି ଭାବରେ ପାଠ ପଢ଼ାଇବେ, ଛାତ୍ରଛାତ୍ରୀ ଭଲ ପାଠ ପଢ଼ିବେ, ଏହାସବୁ ଆଲୋଚନାର ବିଷୟବସ୍ତୁ ଥିଲା। ଏହି ପ୍ରୟାସ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁବୋଧ ଦାସ ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରୟାସ କାର୍ଯ୍ୟକ୍ରମରେ ଅତିଥିମାନେ ହେଲେ ମହାନଗର ନିଗମ କମିଶନର ତ୍ରିଲୋଚନ ମାଝି, ଏଡିଏମ୍ ସଞ୍ଜୟ ଜେନା, ପିଡି ଡିଆର୍ପିଏ ସୁକାନ୍ତ ତ୍ରିପାଠୀ ଏବଂ ଡିଡିସି କଳ୍ପନା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପିଲାମାନେ ଯେତିକି ପାଠ ଜାଣିବାର କଥା ସେତିକି ପିଲା ପାଠ ଜାଣୁନାହାନ୍ତି।
ୟୁଟିଭି ନମସ୍କାର। ୟୁଟ୍ୟୁବ୍ର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ୟୁଟିଭିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସେଟା ଗୋଟେ ବହୁତ ମାନେ ଭଲ ସ୍କୁଲଟିଏ। ତ ମୁଁ ଯେତେବେଳେ ଯାଇକି ପ୍ରଥମେ ଯାଇକି ଶିକ୍ଷକଙ୍କ ସହିତ ଟେନ୍ଥ କ୍ଲାସ୍ରେ ବସିଲି ପହଞ୍ଚିଲି ସେଠି ପାଖାପାଖି 60-70 ଜଣ ଗାର୍ଲସ୍ ଥିଲେ ଟେନ୍ଥ କ୍ଲାସ୍। ତ ମୁଁ ତାକୁ ଅଗଷ୍ଟ 24 ଦିନ ଜିଲ୍ଲା ସ୍କୁଲ ପ୍ରେକ୍ଷାଳୟଠାରେ ସମ୍ମିଳନୀ କକ୍ଷରେ ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛେ। ଆଉ ଏବେ ଆମେ ଭେଟୁଛୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁବୋଧ ସାର୍ଙ୍କୁ। ତ ସାର୍, ପ୍ରୟାସ ବାବଦରେ କହୁନ୍, ଆକ୍ଚୁଆଲି ପ୍ରୟାସ ମାନେ ଇନ୍ ଦ ସେନ୍ସ କାଣା ପ୍ରୟାସଟା, ମାନେ ସେ ବାବଦରେ ଆମର ଜନସାଧାରଣଙ୍କୁ। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି ସମସ୍ତେ ମିନିମମ୍ କମ୍ପିଟେନ୍ସି ଯେଉଁଟା ରହିଛି କ୍ଲାସ୍ ୱାଇଜ୍ ବେସିକ୍ କମ୍ପିଟେନ୍ସି ଯେଉଁଟା ରହିଛି ସେ ବିଷୟରେ ସମସ୍ତ ପିଲା ଯେମିତି ଜାଣିବେ, ପଢ଼ିବେ, ଲେଖିବେ, ବୁଝିପାରିବେ, ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ଦିଆହେଇଛି। ତା'ର ଅବଜେକ୍ଟିଭଟା ହେଲା ପ୍ରତି ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି ସମସ୍ତେ କେମିତି ତାଙ୍କର ଶ୍ରେଣୀ ଉପଯୋଗୀ କମ୍ପିଟେନ୍ସି ଦକ୍ଷତା ଯେଉଁଟା ଅଛି ଆରମ୍ଭ କରିବି, ସେଥିପାଇଁ ଆମର ମନିଟରିଂ ପ୍ରୋସେସ୍ ଯେଉଁଟା ରହିଛି ଗ୍ରାଉଣ୍ଡ ଲେଭେଲରେ CRCC ମାନେ ମନିଟରିଂ କରୁଛନ୍ତି। ତ ଏକ୍ଚୁଆଲି ସେଇ CRCC ମାନଙ୍କୁ ଏଇ ବିଷୟରେ ଅବଗତ କରିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି। ଯେଉଁ କାର୍ଯ୍ୟକ୍ରମରେ କି ଆମର BO ABO DPC DO ସମସ୍ତେ ଆମେ ଅଛୁ। ଆଉ ଆଜି ଯାହା ଆଲୋଚନା ହେଉଛି ବିଭିନ୍ନ ପ୍ରସଙ୍ଗରେ ଆମର ବିଭାଗର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ CRCC ମାନଙ୍କୁ ଫିଲ୍ଡ ଫଙ୍କସନ୍ରେ ଯାହା ଅଛନ୍ତି ସମସ୍ତଙ୍କୁ ଅବଗତ କରାହେଉଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସଫଳତା କିପରି ହେବ ସେ ବିଷୟରେ ତା'ର। ନା, ଖାସ୍ ଏମିତି ଅସୁବିଧା ରହୁନାହିଁ, କ୍ରସ୍ ଭେରିଫିକେସନ୍ ଯେଉଁଟା ହେଉନି, ଜଣେ ମନିଟରିଂ କଲେ ନେକ୍ସଟ ଯିଏ ଯାଉଛନ୍ତି ମନିଟରିଂରେ କ'ଣ ସେ ମନିଟରିଂ କରୁଛନ୍ତି ସେଇଟା ଟିକିଏ ଯେଉଁ ଗ୍ୟାପ୍ ରହୁଛି ତାକୁ ସେ ଗ୍ୟାପ୍କୁ ମିନିମାଇଜ୍ କରିବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ସାର୍, ପିଲା ତ ଡିଫରେଣ୍ଟ ଟାଇପ୍ର ଷ୍ଟୁଡେଣ୍ଟ ପିଲା ଗୁଡ଼ାକ ସ୍କୁଲମାନଙ୍କରେ ଥାଆନ୍ତି, ତ କିଏ ମାନେ ଡରାଧମକାରେ ବି ପାଠ ପଢ଼େ, କିଏ ଟିକେ ପିଟିଦେଲେ ପାଠ ପଢ଼େ, ଆଉ କିଏ ବୁଝେଇକି କହିଲେ ପାଠ ପଢ଼େ, ଏ ବିଷୟରେ କିଛି ନାହିଁ। ସେ ବିଷୟରେ ଶିକ୍ଷକମାନଙ୍କୁ ରାଇଟ୍ ଟୁ ଏଜୁକେସନ୍ରେ ଆଉ ଡରେଇବା ଭୟଭୀତ କରିବାର ସ୍କୋପ୍ ନାହିଁ। ରାଇଟ୍ ଟୁ ଏଜୁକେସନ୍ ଶିକ୍ଷା ଅଧିକାର ଆଇନ ଯେଉଁଟା ଅଛି ତାକୁ ଆଖି ଆଗରେ ରଖିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦିଆହେଉଛି। ଆଉ ଅବଜେକ୍ଟିଭ ହେଲା ଯେ ପିଲା ସମସ୍ତେ କେମିତି ୟୁଟିଭି। ନମସ୍କାର। ୟୁଟ୍ୟୁବ୍ର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ୟୁଟିଭିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତ ଆକ୍ଚୁଆଲି ପ୍ରୟାସର ମାନେ ମାନେଟା କ'ଣ, ଆଉ ସେଥିରେ କେନ୍ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ସେଟା ଆପଣ ଟିକେ କହିବେ? ପ୍ରୟାସ ମାନେ ଚେଷ୍ଟା, ଗୋଟେ କଲେକ୍ଟର ତାଙ୍କର ଗୋଟେ ନୂଆ ଆଭିମୁଖ୍ୟ ସୃଷ୍ଟି କରିଛନ୍ ଯେ ଆମେ ଶିକ୍ଷା ଟିକେ ଉନ୍ନତି ଆମର ପ୍ରୟାସ ଦରକାର, ଏବଂ ଆମର ଯେଉଁ ଯାହା ଦେଖାଯାଉଛି ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ ପ୍ରତି ବର୍ତ୍ତମାନ ସମାଜରେ ଯେଉଁ ଟିକେ ଘୃଣା ଚକ୍ଷୁରେ ଦେଖୁଛନ୍, ଯେନେ ପଢ଼ା ନାଇଁ ହେବା, ମାଷ୍ଟରମାନେ କିଛି ନାଇଁ ଜାଣୁନ୍, ବହୁତ ମୋଟା ସଂଖ୍ୟା ଦରମା ପାଉଛନ୍, ତ କମ୍ ଦରମା ପାଉଥିବା ସ୍କୁଲମାନଙ୍କୁ ଭଲ ପଢ଼ା ହେଉଛି, ସେଇଟାକେ ଦୂର କରିବାର ଲାଗି ଏଇଟା ଗୋଟେ ନୂଆ ପ୍ରୟାସ ହେଉଛି। ଅତୀତରେ ବିଭିନ୍ନ କଲେକ୍ଟର ବିଭିନ୍ନ ପ୍ରକାର ଚିନ୍ତାଧାରା କରିଥିଲେ, ବହି ମୋର ସାଥୀ ଆମେ ଦେଖିଛୁ, ପିଚ୍ ପର ସମ୍ବଲପୁର ଦେଖିଛୁ,
ଯେ ନୂଆ କଲେକ୍ଟର ଆସିଲେ ପ୍ରୟାସ ଯୋଜନା ଆରମ୍ଭ କରିଛନ୍, ଏଇଟାର ମୂଳ ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କ ପ୍ରଥମ ଶ୍ରେଣୀ ସେମାନେ ପାଠ ପଢ଼ୁଛନ୍ତି, ପ୍ରଥମ ଶ୍ରେଣୀରେ ଯେଉଁ ପ୍ରକାର ଯୋଗ୍ୟତା ତାଙ୍କ ରହିବା କଥା ନାହିଁ, ଦ୍ୱିତୀୟ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ଯୋଗ୍ୟତା ନାହିଁ, ଫଳରେ ଆମେ ସବୁଆଡ଼େ ନିନ୍ଦିତ ହେବାକୁ ପଡ଼ୁଛୁ। ସପ୍ତମ ଶ୍ରେଣୀ ପାସ୍ କରିଯାଉଛନ୍, ଗୋଟେ ଯୁକ୍ତାକ୍ଷର ଶବ୍ଦଟି ଦେଲେ ସେମାନେ ଲେଖି ନାଇଁ ଜାଣିବା। ଏଇଟାକି ଟିକେ କେନ୍ଦ୍ରକି ଭଲ ଭାବରେ ଶିକ୍ଷକମାନେ ଏବଂ ଯେଉଁ ତାକୁ ଯେଉଁମାନେ ସିଧାସଳଖ ପରିଦର୍ଶନ କରୁଛନ୍ ସି ଆସି ସି ମାନେ ତାଙ୍କର ବୈଠକ ଡକାଇଛି, ତାଙ୍କର ଗୋଟେ ମାନସିକତାରେ ପରିବର୍ତ୍ତନ ଆଣ ବୋଲି କରାଯାଉଛି ଯେ ଆମେ ଯଦି ଚେଷ୍ଟା କରୁନା କୌଣସି ଜିନିଷ ଅସଫଳ ନାଇଁ ହୁଏ, ଏବଂ ଆମେ ଯେହେତୁ ଶିକ୍ଷା ଉନ୍ନତି ଲାଗି ନିଯୋଜି ଦେଉ, ଆମେ ଅନ୍ତତଃ କିଛି ପିଲାମାନଙ୍କର ଲାଗି କରୁ। ଏଇଟା ହେଉଛି ଆଜ୍ଞା। ଆଉ ଛାତ୍ରମାନଙ୍କର ପଢ଼ାରେ ଯେନ୍ଟା ଆପଣ ଡାଉନଫଲ୍ କଥା କହିଲେ, ସେମାନେ ଯୁକ୍ତାକ୍ଷର ନାଇଁ ଜାଣିବାର କି ଏକରୁ ଦଶ ଯାକର ଭଲ ଭାବରେ ନାଇଁ ଜାଣିବାର କି ପଣିକିଆ ଦୁଇରୁ ଦଶ ତକ ନାଇଁ ଜାଣିବାର ଭଲ ଭାବରେ, ତ ତା'ର ମୁଖ୍ୟ କାରଣଟା କ'ଣ ବୋଲି ଆପଣ ଭାବୁଛନ୍ତି? ମୁଖ୍ୟ କାରଣ ନିଶ୍ଚୟ ସେଥିରେ ଅନେକ ଅଛି, କିନ୍ତୁ ସେ ଭିତରେ ଶିକ୍ଷକମାନଙ୍କର ଅବହେଳାକୁ ବି ଆମେ ଏଡ଼ାଇ ଦେଇ ନାଇଁ ଯାଇପାରୁ। ସାର୍ କିଛି କ୍ଷେତ୍ରରେ ଯେଉଁମାନେ ଯେମିତି ଲାଗି ଅଛନ୍ତି ଦାୟିତ୍ୱରେ ସେମାନେ ସଫଳତା ସହିତ ସେ କାମ ନାଇଁ କରୁଥିବେ, ଯାହାଦ୍ୱାରା ପିଲାମାନେ ନାଇଁ ଜାଣିବା। କାରଣ ଆମେ ଅନ୍ୟ କେ କାହିଁକି ଦୋଷ ଦେଇଦେଲେ ନାଇଁ ହୁଏ, ଆମେ ଗୋଟେ ସ୍କୁଲରେ କିଛି ପିଲାମାନଙ୍କୁ ଦାୟିତ୍ୱ ନେଇଛୁ ମାନେ ସେ ଦାୟିତ୍ୱର ଭଲ ହଉ ମନ୍ଦ ହଉ ଯେତେବେଳେ ଶ୍ରେୟଟେ ଯାଉଛୁ ତ ଆମେ ନେଉଛୁ। ଯଦି ପିଲାଟି ବୃତ୍ତି ପାଉଛି, ପିଲାଟି ଭଲ ପାଉଛି ସ୍ପୋର୍ଟସରେ ହଉ, ଗେମ୍ରେ ହଉ, ଡ୍ରଇଂରେ ହଉ, ପେଣ୍ଟିଂରେ ହଉ, ଆମେ ନେଉଛୁ, ଖରାପଟା କି ଆମେ ଗାଁକୁ ନାଇଁ ନେବା। ସେଥିରେ କେତେ କାଂଶରେ ଆମର ଶିକ୍ଷକମାନଙ୍କର ଦାୟିତ୍ୱ ବି ରହୁଛି, ସେଇଟା ଇହାଦେ ମୂଳ ପ୍ରଶ୍ନ ହେଉଛି ଯେ ଆମର ଛାତ୍ରମାନେ ଯାହା ଲାଗି ଆମେ ଅଛୁ ସେଇ ପିଲାମାନେ ସ୍କୁଲ୍କେ ବହୁତ ଆଶା ରଖିକି ରହୁଛନ୍ତି, ତାଙ୍କର ଅଭିଭାବକମାନେ ବହୁତ ଆଶା ରଖିକି ପଠାଉଛନ୍ତି, ପିଲା କିଛି ଶିଖିବା ହେଉଛି ବୋଲେ ଯେଉଁଥିଲେ ସେମାନେ ପଠାଉଛନ୍ତି ସେଇ ଜିନିଷ ତାକୁ ସ୍ୱାର୍ଥ କହୁ ଯାଉଛି ତା'ର ଉଦ୍ଦେଶ୍ୟ। ୟୁଟିଭି।